Welcome to easy education. ମୁଁ ଆଶା କରୁଛି ତୁମେମାନେ ପାଠ ପଢ଼ାପଢ଼ି ଭଲସେ କରୁଥିବ, କାହିଁକିନା ଆଗାମୀ ଫେବୃଆରୀ ମାସ ରହିଲା ତୁମମାନଙ୍କର ବୋର୍ଡ଼। ଆଜିର ବିଷୟବସ୍ତୁ ହେଉଛି ପରିବହନ ଓ ସଞ୍ଚାଳନ। ନା, ଆମ ଶରୀରରେ ରକ୍ତ, ଜଳ, ପୋଷକ ପଦାର୍ଥର ସମସ୍ତର ପରିବହନ ହୋଇଥାଏ। ସେମିତି ଉଦ୍ଭିଦରେ ପରିବହନ କିଭଳି ହୋଇଥାଏ? ନା, ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ, ଆମେ ତାହାକୁ କହିଥାଉ ଆଲୋକ ଶ୍ଲେଷଣ ପଦ୍ଧତି। ଏହି ମାଧ୍ୟମରେ କ'ଣ କ'ଣ ଆବଶ୍ୟକ ହୋଇଥାଏ? ଆମର ଅଙ୍ଗାରକାମ୍ଳ, ଯାହା ଉଦ୍ଭିଦ ଦରକାରୀ କରେ ନିଜର ଖାଦ୍ୟ ପ୍ରସ୍ତୁତି ସମୟରେ ଏବଂ ଆମକୁ ଦେଇଥାଏ ଅମ୍ଳଜାନ। ସେମିତି ହରିତ ଲବକ ରହିଥାଏ ସୂର୍ଯ୍ୟାଲୋକ ସଂଗ୍ରହ କରିବା ପାଇଁ, ଆଉ ମାଟିରୁ ସେ ସଂଗ୍ରହ କରେ ଜଳ ଓ ଖଣିଜ ଲବଣ, ଯାହାଦ୍ୱାରା ଉଦ୍ଭିଦର ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟର ପ୍ରସ୍ତୁତି ହୋଇଥାଏ। ସେମିତି ଉଦ୍ଭିଦରେ ଜଳର ପରିବହନ କିଭଳି ହୋଇଥାଏ? ନା, ଜଳ ପରିବହନ ହେଉଛି ଆମର ଗୋଟେ ହେଲା ବାତରନ୍ଧ୍ର, ତ୍ୱଚାବରଣ ଏବଂ ସ୍ତୋମ ଦ୍ୱାରା। ଏହା କେଉଁ ପ୍ରକ୍ରିୟା ରହିଥାଏ? ଉତ୍ସେଦନ ପ୍ରକ୍ରିୟାର ଆରମ୍ଭ ହୋଇଥାଏ। ସେମିତି ବାତରନ୍ଧ୍ର କେଉଁଠି ଥାଏ? ନା, କାଣ୍ଡ ଓ ଫଳର ଅଂଶରେ ରହିଥାଏ। ଉଦ୍ଭିଦରେ ଜଳର ପରିବହନ ଚେର ଦ୍ୱାରା ହୋଇଥାଏ। ଚେର କେଉଁ ଦ୍ୱାରା? ନା, ମୂଳ ଲୋମ ଜଳ ସଂଗ୍ରହ କରିଥାଏ, ଆଉ ତାର ଉତ୍ତର ହେଉଛି ପାରାଶ୍ରୁତି ପ୍ରକ୍ରିୟାରେ ବା ବିପଚନ ପ୍ରକ୍ରିୟାରେ। ଏହା ଏକ ସକ୍ରିୟ ଶୋଷଣ। ଏହା କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ନା, ଜାଇଲେମ୍ ଟିସ୍ୟୁ। ଉଦ୍ଭିଦରେ ଜାଇଲେମ୍ ଟିସ୍ୟୁ ଦ୍ୱାରା ଜଳର ପରିବହନ ହୋଇଥାଏ। ଜାଇଲେମ୍ର କେଉଁଟି? ନା, ଟ୍ରାକିଡ୍, କାହିଁକିନା ଜାଇଲେମ୍ ଟିସ୍ୟୁ ଚାରି ଭାଗରେ ବିଭକ୍ତ ଅଟେ। ନେକ୍ସଟ ରହିଲା, ଉତ୍ସେଦନ ଚାପ କେଉଁଠି ହୋଇଥାଏ? ଆନ୍ସର ହେଇଯିବ ଆମର ପତ୍ର। ପରେ ଆସିଲା ଯେ ଜଳର ପରିବହନ କେଉଁଥିରେ ହୋଇଥାଏ? ଉଦ୍ଭିଦରେ ଜଳର ପରିବହନ ଆମର ହୋଇଥାଏ ଜାଇଲେମ୍ରେ ଏବଂ ପୋଷକ ପରିବହନ ହୋଇଥାଏ ଫ୍ଲୋଏମ୍ରେ। ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଳ କହିଲେ ତୁମେ ପଳାଇବ ଜାଇଲେମ୍, କାହିଁକିନା ଜଳ ଜାଇଲେମ୍ ଟିକେ ଟିକେ ସଦୃଶ ରହିଛି, ଆଉ ଫୁଡ୍ ମାନେ ଖାଦ୍ୟ ପୋଷକ, ତେଣୁ ଫ୍ଲୋଏମ୍, ଫୁଡ୍ ହେଉଛି ଫ୍ଲୋଏମ୍ ମାଧ୍ୟମରେ। ତେଣୁ ଟ୍ରିକ୍ ରହିଲା, ଯଦି ଜଳ ଆସିଲା ତେବେ ହେଇଯିବ ଆମର ଜଳ ଆସିଲେ ଜାଇଲେମ୍, ଯଦି ଫୁଡ୍ ଆସିଲେ ଫ୍ଲୋଏମ୍। ଏମିତି ଆମେ ମନେ ରଖିବାକୁ ପଡ଼ିବ। ଆଉ ଜଳର ପରିବହନ କ'ଣ ହୋଇଥାଏ? ସର୍ବଦା ଉର୍ଦ୍ଧ୍ୱ ପରିବହନ, ମାନେ ଚେରରୁ ଧରି ଉପରେ ପତ୍ର ପର୍ଯ୍ୟନ୍ତ ଉର୍ଦ୍ଧ୍ୱ, ନିମ୍ନରୁ ଉର୍ଦ୍ଧ୍ୱକୁ। କିନ୍ତୁ ପୋଷକ ପରିବହନ ଆମର ହୋଇଥାଏ ଉର୍ଦ୍ଧ୍ୱ ହେଇପାରିବ, ପାର୍ଶ୍ୱ ହେଇପାରିବ, ନିମ୍ନ ମଧ୍ୟ ହେଇପାରିବ। ଉଦ୍ଭିଦରେ ପରିବହନ ତିନି ପ୍ରକାର ହୋଇଥାଏ, ଯଥା ଗୋଟେ ହେଲା ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ପରିବହନ। କୁହାଗଲା ଯେ ଉର୍ଦ୍ଧ୍ୱ ପରିବହନରେ କ'ଣ ରହିବ? ଆମର ଜଳ, ଆଉ ପାର୍ଶ୍ୱ ନିମ୍ନରେ ରହିବ ଖାଦ୍ୟ। ଉଦ୍ଭିଦରେ ଜଳ ପରିବହନ ତିନୋଟି ପ୍ରକ୍ରିୟାରେ ହୋଇଥାଏ। ଗୋଟେ ହେଲା କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ କ'ଣ? ଯଦି ମନେକର ତୁମେ ଗୋଟେ ପାଇପ୍ ନେଉଛ ପଇଡ଼ ପାଣି ପିଇବା ପାଇଁ, ପଇଡ଼ ପାଣିର ପାଇପ୍ର ଯେହେତୁ ବ୍ୟାସ ଟିକେ ବଡ଼ ହେଇଥାଏ, ଯଦି ଆମେ ବ୍ୟାସର ଛୋଟ କରିଦେବା ତାହେଲେ ସେ କ'ଣ ହେବ? ଅଧିକ ଉଚ୍ଚତା ପର୍ଯ୍ୟନ୍ତ ପାଣି ରହିବ। ସେଇଭଳି ନଳୀରେ ଜଳର ଯଦି ଉଚ୍ଚତା ଏହାର ବ୍ୟାସ ଉପରେ ନିର୍ଭର କରେ। ଯଦି ବ୍ୟାସ 0.001ରୁ କମ୍ ହୁଏ, ତେବେ ଏହା କ'ଣ ହେଇଯିବ? 10 ମିଟର ପର୍ଯ୍ୟନ୍ତ ଉଚ୍ଚତା ବଢ଼ିପାରିବ। ସେଇଭଳି ଯଦି 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ହୋଇଥାଏ, ତେବେ ଏହା କେତେ ମିଟର ବଢ଼ିବ? 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିବ। ସେମିତି ଛୋଟ ଗଛରେ କୈଶିକ ଆକର୍ଷଣ ରହିଥାଏ, କିନ୍ତୁ ଉଚ୍ଚ ଗଛ ପାଇଁ ଏହା ହୋଇନଥାଏ, କାହିଁକିନା ଗଛର ଉଚ୍ଚତା ବଢ଼ିଲେ ନଳୀରେ ଥିବା ବ୍ୟାସ ମଧ୍ୟ କମିବ କିମ୍ବା ବଢ଼ିବ, ଯାହାଦ୍ୱାରା ଜଳର ଉଚ୍ଚତା ବଢ଼ିପାରିବ ନାହିଁ। ନେକ୍ସଟ ହେଲା ମୂଳଜ ଚାପ। ତୁମେ ଭାବ, ଗଛର ଯେକୌଣସି ଆମେ କାଣ୍ଡରୁ ଯଦି ଟିକେ କାଟିବା, ସେଠି କ'ଣ ବାହାରିଥାଏ? ଜଳୀୟ ଅଂଶ ବାହାରିଥାଏ। ଏ ଯେଉଁ ଜଳୀୟ ଅଂଶ ବାହାରିବାଟା ହେଉଛି ତାହାର ମୂଳଜ ଚାପର କାର୍ଯ୍ୟ। ଏହା ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପା ଯାଇଥାଏ? ମାନୋମିଟର। କ'ଣ ରହିବ? ମିଟର ଦ୍ୱାରା ମପା ଯାଇଥାଏ। ସେମିତି ଲାଷ୍ଟ ଆସିଲା ଆମର ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ କ'ଣ? ନା, ଜଳକ୍ଷୟ ଯୋଗୁଁ ପତ୍ରରେ ଯେଉଁ ବିସରଣ ଚାପ କମିଯାଏ, ତାହାଦ୍ୱାରା ମୂଳରୁ ପତ୍ର ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ଧାର ପ୍ରବାହିତ ହୋଇଥାଏ। କାହିଁକିନା ଖରାଦିନେ ଦେଖିବ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳକୁ ଯାଇଥାଏ, ଯାହାଦ୍ୱାରା ମୂଳରୁ ପତ୍ର ପର୍ଯ୍ୟନ୍ତ ଗୋଟେ ନିରବଚ୍ଛିନ୍ନ ଧାର ପ୍ରବାହିତ ହୁଏ। କାରଣ ଏହା ଦୁଇଟି ଦ୍ୱାରା ସଂଶକ୍ତି ତତ୍ତ୍ୱ ରହିଥାଏ। ଗୋଟେ ହେଲା ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଏବଂ ଜଳ ଜାଇଲେମ୍ ଭିତରେ ସଂଲଗ୍ନ ବଳ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଦୁଇଟା ବିଟ୍ କ୍ୱେଶ୍ଚିନ୍ ହେଉଛି ଯେ ସଂଶକ୍ତି ତତ୍ତ୍ୱକୁ ବର୍ଣ୍ଣନା କର ଯଦି ପଡ଼ିଯିବ, ତେବେ ଆମେ ଏହି ତିନୋଟି ପଏଣ୍ଟ ଲେଖିଦେବା। ନେକ୍ସଟ ରହିଲା, ମଣିଷ ଶରୀରରେ ପରିବହନ ସଂସ୍ଥା କ'ଣ କ'ଣ ରହିଛି? ମଣିଷ ଶରୀରରେ ପରିବହନ ପାଇଁ ମୁଖ୍ୟ ଜିନିଷ ହେଉଛି ପରିବହନ ରକ୍ତ ଦ୍ୱାରା। ରକ୍ତ ସଞ୍ଚାଳନ ନଳୀ ରହିଛି, ଯାହାକୁ ଆମେ କହୁଛୁ ରକ୍ତ ବାହିନୀ ନଳୀ। ଏହା କେତେ ପ୍ରକାର? ତିନି ପ୍ରକାରର ଅଟେ। ଗୋଟେ ହେଲା ଧମନୀ, ଶିରା ଏବଂ ରକ୍ତକୈଶିକ ନଳୀ। ଆଚ୍ଛା, ରକ୍ତବାହିନୀ ଗୁଡ଼ିକ ସେ କହିଲା ଏକମୁହାଁ ରାସ୍ତା ପରି, କାହିଁକି ନା ଏହା କେବଳ ଆଗକୁ ଯିବ, ପଛକୁ ଫେରିପାରିବ ନାହିଁ। ଆମ ଶରୀରରେ କେତେ କିଲୋମିଟର ପର୍ଯ୍ୟନ୍ତ ରକ୍ତବାହିନୀ ନଳୀ ରହିଛି? 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ରକ୍ତବାହିନୀ ନଳୀ ରହିଛି। ଶିରା, ଶିରାର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ କ'ଣ ହେଇଥାଏ? ହୃତ୍ପିଣ୍ଡ ନିକଟକୁ ଆସିଥାଏ। ଏ ଯେଉଁ ମଣିଷ ଶରୀରରେ ରକ୍ତର ସଞ୍ଚାଳନ ପ୍ରଥମେ କିଏ ବାହାର କରିଥିଲେ? ୱିଲିୟମ ହାର୍ଭେ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା, ୱିଲିୟମ ହାର୍ଭେ। ସେମିତି ହୃତ୍ପିଣ୍ଡରୁ ରକ୍ତକୁ ଯାଇଥାଏ କାହା ଦ୍ୱାରା? ଧମନୀ ଦ୍ୱାରା। ସେମିତି ଶିରା ଦ୍ୱାରା ହୃତ୍ପିଣ୍ଡରୁ ରକ୍ତ ଫେରି ଆସିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ହୃତ୍ପିଣ୍ଡରୁ କାହା ଜରିଆରେ ରକ୍ତ ଯାଇଥାଏ ହୃତ୍ପିଣ୍ଡକୁ? ଆନ୍ସର୍ ହେବ ଧମନୀ। କିନ୍ତୁ ହୃତ୍ପିଣ୍ଡକୁ ଫେରି ଆସିଥାଏ କାହା ଦ୍ୱାରା? ନା ଶିରା ଦ୍ୱାରା ଫେରି ଆସିଥାଏ। ତେଣୁ ମଣିଷର ରହିଲା ଏଇଟା ଆବଦ୍ଧ ରକ୍ତ ସଞ୍ଚାଳନ। ନେକ୍ସଟ ରହିଲା ଆମର ହୃତ୍ପିଣ୍ଡ। ହୃତ୍ପିଣ୍ଡକୁ ଆମେ ଏମିତି ମନେ ରଖିବା ଉଚିତ ଯେ ଏହା ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁ କିମ୍ବା ସର୍ଟ କ୍ୱେଶ୍ଚିନ୍ ପଢ଼ୁ, ଆମେ ଲେଖିବା ପାଇଁ ନିହାତି ଠିକ୍ କରିକି ଆସିବା। ଦେଖ, ପ୍ରଥମେ ହେଲା ହୃତ୍ପିଣ୍ଡର ଅବସ୍ଥିତି। ଅବସ୍ଥିତି କେଉଁଠି ହେବ? ଏହା ବକ୍ଷ ଗହ୍ୱର ମଧ୍ୟରେ, ଦୁଇ ଫୁସଫୁସ ମଝିରେ ଏବଂ ମଧ୍ୟଚଦର ସାମାନ୍ୟ ବାମକୁ, ମଧ୍ୟଚଦର ଉପରେ ସାମାନ୍ୟ ବାମକୁ। କିଏ ହେଲେ ପଚାରେ ଯେ ଆମ ଶରୀର ହୃତ୍ପିଣ୍ଡ କେପଟେ ଅଛି? ସମସ୍ତେ ମଝିରେ ଥାଆନ୍ତି ହେଲେ କୁହନ୍ତି, କିନ୍ତୁ ସାମାନ୍ୟ ବାମକୁ ରହିଥାଏ ଆମର ହୃତ୍ପିଣ୍ଡ। ଏହାର ଲମ୍ବ କେତେ ରହିଯାଉଛି? 12 ସେମି। ଓସାର ରହିବ, ଓଜନ ରହିବ 250ରୁ 300 ଗ୍ରାମ ଏବଂ ରଙ୍ଗ ରହିବ ମାଟିଆ ଲାଲ। ଏହାର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଦେଖ, 4ଟି ପ୍ରକୋଷ୍ଠ ଚିତ୍ରରେ ମଧ୍ୟ କରାଯାଇଛି। 4ଟି ପ୍ରକୋଷ୍ଠ ରହିଥାଏ। ଉପର ଦୁଇ ପ୍ରକୋଷ୍ଠକୁ କୁହାଯିବ ଅଳିନ୍ଦ ବା ଏଟ୍ରିୟମ୍, ତଳ ଦୁଇ ପ୍ରକୋଷ୍ଠକୁ କୁହାଯିବ ନିଳୟ ବା ଭେଣ୍ଟ୍ରିକଲ। କ'ଣ କୁହାଯିବ? ଉପର ଦୁଇଟା ରହିଲା ଅଳିନ୍ଦ, ତଳ ଦୁଇଟା ରହିଲା ନିଳୟ। ଏଇଟା କୁହାଯାଏ ଏଟ୍ରିୟମ୍, ଏଇଟା କୁହାଯାଏ ଭେଣ୍ଟ୍ରିକଲ। ଆଚ୍ଛା, ଏବେ ଦେଖିବା ଚିତ୍ରରେ ଆମେ ହୃତ୍ପିଣ୍ଡ କେମିତି ସହଜରେ ବୁଝିବା। ଦେଖ ପିଲେ, ହୃତ୍ପିଣ୍ଡକୁ ମୁଁ ଏଇଠି 4ଟି ଭାଗ କରିଦେଇଛି। କ'ଣ କରିଛି? 4ଟି ଭାଗ କରିଛି। ପ୍ରଥମ କଥା ହେଲା ଉପର ଦୁଇଟା ରହିଲା ଅଳିନ୍ଦ ବା ଏଟ୍ରିୟମ୍, ଗୋଟେ ହେଲା ବାମ, ଗୋଟେ ହେଲା ଦକ୍ଷିଣ। ସେମିତି ତଳ ଦୁଇଟି ହେଲା ନିଳୟ ବା ଭେଣ୍ଟ୍ରିକଲ, ବାମ ଦକ୍ଷିଣ। ଦେଖ, ବାମ ଅଳିନ୍ଦ ସହ କିଏ ସଂଯୁକ୍ତ? ଫୁସଫୁସ ଶିରା। ସେମିତି ଦକ୍ଷିଣ ଅଳିନ୍ଦ ସହ କ'ଣ ସଂଯୁକ୍ତ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ସେମିତି ଦକ୍ଷିଣ ନୀଳ ସହ ସଂଯୁକ୍ତ ଫୁସଫୁସ ଧମନୀ, ବାମ ନୀଳ ସହ ସଂଯୁକ୍ତ ମହାଧମନୀ। ମାନେ ଏତିକିରୁ ଜଣାପଡ଼ୁଛି ଯେ ଅଳିନ୍ଦ ସହ ଶିରା, କାହିଁକିନା ଦୁଇଟା ଯାପଟେ କ'ଣ ରହିଛି? ଶିରା। ଅଳିନ୍ଦ ସହ ଶିରା ସଂଯୁକ୍ତ ଥାଏ ଏବଂ ନୀଳ ସହ କ'ଣ ସଂଯୁକ୍ତ ହୋଇ ରହିଥାଏ? ଧମନୀ। ଏତିକି ବାମ ଅଳିନ୍ଦରେ ଯେହେତୁ ଫୁସଫୁସ ଶିରା ଲାଗିଛି, ଦେଖ ଦକ୍ଷିଣ ନୀଳରେ ତାର ବିପରୀତ ଫୁସଫୁସ ଧମନୀ ଏଠି ୟୁଜ୍ ହେଇଯିବ। ଆମର ବାମ ନୀଳ ହେଉଛି ମହାଧମନୀ। ଏଇଟା ସବୁଠାରୁ ଦକ୍ଷ ଅଙ୍ଗ ଅଟେ। କ୍ୱେଶ୍ଚନ୍ ହେବ ହୃତ୍ପିଣ୍ଡର କେଉଁ ଅଂଶଟି ସବୁଠାରୁ ଦକ୍ଷ? ତେଣୁ ଉତ୍ତର ଯିବ କ'ଣ ନା ବାମ ନୀଳୟ। ଏହି ଅଂଶଟି ସବୁଠାରୁ ଦକ୍ଷ ଅଟେ। ନେକ୍ସଟ ଆସିଲା ଯେ ମଝିରେ ଦେଖ 3ଟି ଲେଖା ଏଠି ଗାର ଦିଆଯାଇଛି, ଏଠି 2ଟି ଗାର ଦିଆଯାଇଛି। ଆର ଅର୍ଥ ଏଠି କପାଟିକା। ଯେ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି? 3 ପାଖୁଡ଼ା ବିଶିଷ୍ଟ। ସେମିତି ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ? 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଅଳିନ୍ଦ ନୀଳ ଦ୍ୱାରା ଆଉ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟରେ କପାଟିକା ରହିଥାଏ, ଯାହାକୁ ଆମେ ପାଖୁଡ଼ା ବୋଲି କହୁଛୁ। କ୍ୱେଶ୍ଚିନ୍ ଆସିପାରିବ 3 ପାଖୁଡ଼ା ବିଶିଷ୍ଟ କପାଟିକା କେଉଁଠି ରହିଥାଏ? ନା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ମଧ୍ୟରେ। ଆଉ 2 ପାଖୁଡ଼ା ବିଶିଷ୍ଟ କପାଟିକା ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ। କୁହାଗଲା ଯେ ବାମ ନୀଳ ହେଉଛି ସବୁଠାରୁ ଦକ୍ଷ, କାହିଁକିନା ଏଇଟା ହେଉଛି ମହାଧମନୀ ସହ ସଂଯୁକ୍ତ। ଆଉ ଗୋଟେ ଜିନିଷ ମନେ ରଖ, ବାମ ନୀଳରୁ ଅମ୍ଳଜାନ ଯୁକ୍ତ ରକ୍ତ ଶରୀରର ସମସ୍ତ ଅଙ୍ଗକୁ ଯାଇଥାଏ। ସେହିଭଳି ଦକ୍ଷିଣ ନୀଳରୁ ଅମ୍ଳଜାନ ବିହୀନ ରକ୍ତ କେଉଁଠିକି ଯାଇଥାଏ? ଫୁସଫୁସକୁ ଯାଏ। ଏତିକି ଯଦି ମନେ ରଖିଦେବ, ହୃତ୍ପିଣ୍ଡର ଅବସ୍ଥିତି, ଏହାର ଆଭ୍ୟନ୍ତରୀଣ ଓ ବାହ୍ୟ ଗଠନ ଆମେ 3ଟି ଯାକ ଲେଖିପାରିବା। ନେକ୍ସଟ ଆସିଲା ଅଳିନ୍ଦ ଓ ନୀଳ ଦ୍ୱାର ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟରେ କପାଟିକାକୁ କ'ଣ କୁହାଯାଇଥାଏ? ପରଦା ବା ପାଖୁଡ଼ା ବୋଲି କୁହାଯାଇଥାଏ। ଏ 3ଟା ମୁଁ ପୂର୍ବରୁ ମଧ୍ୟ ଚିତ୍ରରେ କୁହାଗଲା ଯେ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା? 3 ପାଖୁଡ଼ା ବିଶିଷ୍ଟ। ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଏବଂ ନୀଳ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକୁ କ'ଣ କୁହାଯାଏ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକାଟି କେଉଁଠି ରହିଥାଏ? କ'ଣ ଲେଖିବ? ନିଳୟ ଓ ରକ୍ତବାହିନୀ ମଧ୍ୟରେ। ସେଭଳି କୁହାଗଲା ଯେ ବାମ ନିଳୟ ହେଉଛି ସବୁଠାରୁ ଅଧିକ ଦକ୍ଷ ଅଟେ। ଆଉ ଏହା କାହା ସହ ସଂଯୁକ୍ତ? ମହାଧମନୀ ସହ ସଂଯୁକ୍ତ। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର ହୋଇଥାଏ? 72 ଥର। ଆଉ ଆମ ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। କାହିଁକି ନା କୁହାଗଲା ଯେ ପୂର୍ବରେ ଦେଖ କୁହାଯାଇଛି ବାମ ନୀଳରୁ ଅମ୍ଳଜାନ ଯୁକ୍ତ ରକ୍ତ ଶରୀର ସମସ୍ତ ଅଙ୍ଗକୁ ଯାଇଥାଏ, ଦକ୍ଷିଣ ନୀଳରୁ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସକୁ ଯାଇଥାଏ। ତେଣୁ ଦୁଇଟି ଯାକର କମ୍ବାଇନ୍ ହେବ ନାହିଁ। ପରେ ଆସିଲା ବାମ ପଟ ଅଳିନ୍ଦ ନୀଳ ସହିତ କ'ଣ? ଅମ୍ଳଜାନ ଯୁକ୍ତ ରକ୍ତ ଏବଂ ଦକ୍ଷିଣ ପଟ ଅଳିନ୍ଦ ନୀଳ ସହିତ ଅମ୍ଳଜାନ ବିହୀନ ରକ୍ତ ପ୍ରବାହିତ ହୁଏ। ଶରୀରର ସମସ୍ତ ଅଂଶକୁ ରକ୍ତ ଥରେ ପ୍ରବାହିତ ହେଲା ବେଳେ ହୃତ୍ପିଣ୍ଡରେ କେତେ ଥର ପ୍ରବାହିତ ହୋଇଥାଏ? 2 ଥର। ତେଣୁ ଏହାକୁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ ପ୍ରକ୍ରିୟା। କ୍ୱେଶ୍ଚନ୍ ରହିବ ମନୁଷ୍ୟ ରକ୍ତ ସଞ୍ଚାଳନ କ'ଣ କୁହାଯାଇଥାଏ? ନା ଆନ୍ସର୍ ଲେଖିବ ଦ୍ୱୈତ ରକ୍ତ ସଞ୍ଚାଳନ। ଆମ ଭଳି ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ? 2ଟି ପ୍ରକୋଷ୍ଠ, ଗୋଟିଏ ଅଳିନ୍ଦ ଏବଂ ଗୋଟିଏ ନୀଳ। ତେଣୁ ଏହାକୁ କୁହାଯାଏ ଏକକ ସଞ୍ଚାଳନ। କ୍ୱେଶ୍ଚନ୍ ରହିବ ଏକକ ସଞ୍ଚାଳନ କାହା କ୍ଷେତ୍ରରେ ରହିଥାଏ? ନା ଉତ୍ତର ଲେଖିଦେବ ମାଛ। ସେହିଭଳି ବେଙ୍ଗର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? 3 ପ୍ରକୋଷ୍ଠ ବିଶିଷ୍ଟ। ଏଠାରେ 2ଟି ଅଳିନ୍ଦ ଏବଂ ଗୋଟିଏ ନୀଳ, 2ଟି ଅଳିନ୍ଦ ଆଉ ଗୋଟିଏ ନୀଳୟ ରହିଥାଏ। ନେକ୍ସଟ ଆସିଲା ଆମର ରକ୍ତଚାପ କ'ଣ? ନା ଆମ ଶରୀରରେ ଯେତେବେଳେ ରକ୍ତର ପ୍ରବାହ ହୁଏ ଧମନୀ କାନ୍ଥରେ ଗୋଟେ ଚାପ ସୃଷ୍ଟି ହୁଏ, ଏହାକୁ ଆମେ କହୁଛୁ ରକ୍ତଚାପ। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଲା ଧମନୀ କାନ୍ଥର ଚାପ ଦ୍ୱାରା କ'ଣ ହୋଇଥାଏ? ନା ରକ୍ତଚାପ ହୋଇଥାଏ। କିମ୍ବା ପଚାରିପାରେ ରକ୍ତଚାପ କେଉଁ କାନ୍ଥରେ ସଂକୋଚନ ପ୍ରସାରଣ ଯୋଗୁଁ ହୋଇଥାଏ? ନା ଧମନୀ କାନ୍ଥରେ। ତେଣୁ ହୃତ୍ପିଣ୍ଡରେ ସଂକୋଚନ ଜନିତ ଚାପ କୁହାଯିବ ସିଷ୍ଟୋଲିକ୍ ଚାପ, ଶିଥିଳନ ଜନିତ ଚାପ କୁହାଯିବ ଡାୟାଷ୍ଟୋଲିକ୍ ଚାପ। ଜଣେ ସୁସ୍ଥ ବ୍ୟକ୍ତିର ଶିଥିଳନ ସିଷ୍ଟୋଲିକ୍ ଚାପ ରହିବ 120 mmHg ଏବଂ ଡାୟାଷ୍ଟୋଲିକ୍ ଚାପ ରହିବ 80 mmHg। ତେଣୁ ରକ୍ତଚାପର ସୂତ୍ର କ'ଣ ହୋଇଗଲା? ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ ଏକକ ହେଇଯିବ 120/80 mmHg। ଏହା ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯିବ? ନା ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ମପାଯିବ। ଇମ୍ପୋର୍ଟାଣ୍ଟ ରହୁଛି ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସ୍ପିଗ୍ମୋମାନୋମିଟର। ପରେ ଆସିଲା ଯେ ଆମ ଶରୀରରେ ରକ୍ତ ଜମାଟ ବାନ୍ଧେ କିଭଳି? ଦେଖ ଯଦି ଆମେ କୌଣସି କାରଣବଶତଃ ମାଡ଼ ହେଲେ ବା କ୍ଷତ ହେଲେ ସେଠାରେ ରକ୍ତ ବାହାରେ, କିଛି ସମୟ ପରେ ହଠାତ୍ ତାହା ଶୁଖି ଯାଇଥାଏ, ଅର୍ଥାତ୍ ତା ଉପରେ କ'ଣ ଗୋଟେ ଆସ୍ତରଣ ଗୋଟେ ଲାଗିଯାଇଥାଏ, ତାହାଦ୍ୱାରା ଆମେ ଜାଣୁ ଏହା ରକ୍ତ ଜମାଟ ବାନ୍ଧେ। ରକ୍ତ ଜମାଟ କିଭଳି ବାନ୍ଧେ? 2 ମାର୍କରେ ତ ଆସିବ। ଆର ସିମ୍ପଲ୍ ଟ୍ରିକ୍ ହେଉଛି ଯେ ଯେଉଁ କ୍ଷତ ଟିସ୍ୟୁ ବା କୋଷ ପ୍ରଥମେ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ରେ ପରିଣତ ହେବ, ତାପରେ ତାହା ପ୍ରୋଥ୍ରମ୍ବିନ୍ କ୍ୟାଲସିୟମ୍ ଦ୍ୱାରା ଥ୍ରମ୍ବିନ୍ରେ ପରିଣତ ହେବ ଏବଂ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ ପ୍ରଭାବରେ କ'ଣ ହେବ? ଫାଇବ୍ରିନ୍ରେ ପରିଣତ ହେବ, ଯାହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଫାଇବ୍ରିନ୍ ଜାଲ, ରକ୍ତ କଣିକା, ଅଣୁଚକ୍ରିକା ମିଶି ଶରୀର କ୍ଷତ ସ୍ଥାନରେ ଏକ ପତଳା ଆସ୍ତରଣ ସୃଷ୍ଟି କରିବ, ଯଦ୍ୱାରା ରକ୍ତସ୍ରାବ ବନ୍ଦ ହେଇଯିବ। ଆଉ ରହିଲା କ୍ୱେଶ୍ଚନ୍ ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବାରେ ରକ୍ତରେ ଥିବା ପ୍ଲାଜମା ଅଣୁଚକ୍ରିକା ସାହାଯ୍ୟ କରେ। ଆଉ ଜମାଟ ବାନ୍ଧି ନଥାଏ କାହା ଦ୍ୱାରା? ନା ହିପାରିନ୍ ଦ୍ୱାରା। ସେହିଭଳି ଜୋକ ଲାଳରେ କ'ଣ ରହିଛି? ହିରୋଡିନ୍, ଆମ ମଣିଷ ଶରୀରରେ ଥିବା ହିପାରିନ୍ ଟାଇପ୍ର। ଯଦି କୌଣସି କାରଣବଶତଃ ଶରୀରରେ ଜୋକ ଲାଗିଯାଇଥାଏ ତେବେ ସେହି ସ୍ଥାନରେ ରକ୍ତ ଜମାଟ ବାନ୍ଧିବାଟା ବହୁତ କଷ୍ଟଦାୟକ ହୋଇଥାଏ। ଅନ୍ୟ କୌଣସି ପଦାର୍ଥ ରହିଲା ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍ ଦ୍ୱାରା ମଧ୍ୟ ରକ୍ତ ଜମାଟ ବାନ୍ଧେ ନାହିଁ। ପରେ ଆସିଲା ରକ୍ତ ବର୍ଗ, ବ୍ଲଡ଼ ଗ୍ରୁପ୍ କ'ଣ? ବ୍ଲଡ଼ ଗ୍ରୁପକୁ ପ୍ରଥମେ ବାହାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟାଇନର। କେବେ? 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା ରକ୍ତବର୍ଗ ପାଇଁ। ଲୋହିତ ରକ୍ତ କଣିକାର ଆବରଣୀ ଥିବା ପ୍ରୋଟିନ୍କୁ କୁହାଯାଏ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା 2ଟି ପ୍ରୋଟିନ୍ କୁହାଯାଏ ଆଣ୍ଟିବଡି। କ୍ୱେଶ୍ଚନ୍ ରହିବ ଯେ ଲୋହିତ ରକ୍ତ କଣିକା ଥିବା ପ୍ରୋଟିନ୍ର ନାମ କ'ଣ? ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା 2ଟି ପ୍ରୋଟିନ୍ର ନାମ କ'ଣ ଅଟେ? ଆଣ୍ଟିବଡି ଅଟେ। ଏହାକୁ ଆଧାର କରି ଆମର ରକ୍ତବର୍ଗ 4 ପ୍ରକାରର ହୋଇଛି। କ'ଣ କ'ଣ? ଗୋଟେ ହେଲା ଏ, ବି, ଏ ବି ଏବଂ ଓ। ଦେଖ ଟେବୁଲରେ ମଧ୍ୟ ମୁଁ କରିଦେଇଛି ଯେ ଏ ରକ୍ତବର୍ଗର ଆଣ୍ଟିଜେନ୍ ହେଉଛି କ୍ୟାପିଟାଲ ଏ, ସେହିଭଳି ଏହାର ଆଣ୍ଟିବଡି କ'ଣ ରହିବ? ସ୍ମଲ୍ ବି। ଏବଂ ଏ କେଉଁମାନଙ୍କୁ ରକ୍ତଦାନ କରିପାରେ? କ୍ୟାପିଟାଲ ଓ ଏବଂ ଏ ବି ମନୁଷ୍ୟମାନଙ୍କୁ ରକ୍ତଦାନ କରିପାରିବେ। ସେମିତି ବି ରକ୍ତବର୍ଗର ଆଣ୍ଟିଜେନ୍ ହେବ ବି ଏବଂ ଆଣ୍ଟିବଡି ହେବ ସ୍ମଲ୍ ଏ। ଏ ଦୁଇଟା କ'ଣ ହେଉଛି ଦେଖ, ବିପରୀତ। ମାନେ ଆଣ୍ଟିଜେନ୍ ଯଦି ଏ ର ଆଣ୍ଟିଜେନ୍ ଏ ରୁହେ ତେବେ ଏହାର ଆଣ୍ଟିବଡି କ'ଣ ହେବ? ସ୍ମଲ୍ ବି ହେଇଯିବ। ସେମିତି ବି ର ଆଣ୍ଟିଜେନ୍ ବି ରହିବ କିନ୍ତୁ ଏହାର ଆଣ୍ଟିବଡି ହେଇଯିବ ସ୍ମଲ୍ ଏ। ଏବଂ କେଉଁମାନଙ୍କୁ ଏମାନେ ଦେଇପାରିବେ? ବି ଏବଂ ଏ ବି। ତେଣୁ ଏ ଆଉ ବି ରହିଲା। ନେକ୍ସଟ ରହିଲା ଏ ବି। ଏ ବି ରକ୍ତବର୍ଗ କ'ଣ? ସେମାନେ ଆଣ୍ଟିଜେନ୍ ହେବ ଏ ଆଉ ବି, କିନ୍ତୁ ଆଣ୍ଟିବଡି ସେମାନଙ୍କର ନାହିଁ। ତାର ସେମାନେ ହେଲେ ସର୍ବଜନ ଗ୍ରହୀତା, ମାନେ ସମସ୍ତଙ୍କ ଠାରୁ ଆଣିପାରିବେ, କିନ୍ତୁ ରକ୍ତ ଦେବେ କେଉଁମାନଙ୍କୁ? କେବଳ ଏ ବି ବାଲାଙ୍କୁ ହିଁ ଦେଇପାରିବେ। ସେଇଭଳି ଓ ରହିଲା ରକ୍ତବର୍ଗ ଗୋଟେ, ଏହାର ଆଣ୍ଟିଜେନ୍ ନାହିଁ କିନ୍ତୁ ଆଣ୍ଟିବଡି ରହିଛି ସ୍ମଲ୍ ଏ ଓ ସ୍ମଲ୍ ବି। ଏହା କେଉଁମାନଙ୍କୁ ଦେଇପାରିବେ? ସର୍ବଜନ ଦାତା, ଏମାନେ ସମସ୍ତଙ୍କୁ ଦେଇପାରିବେ, ମାନେ ସବୁ ରକ୍ତବର୍ଗ ମନୁଷ୍ୟମାନଙ୍କୁ ଦେଇପାରିବେ, କିନ୍ତୁ ଆଣିପାରିବେ କାହାଠାରୁ? କେବଳ ଓ ବ୍ୟକ୍ତି ରକ୍ତ ଠାରୁ ଆଣିପାରିବେ। ନେକ୍ସଟ ହେଲା ଆର୍ ଏଚ୍ ରକ୍ତବର୍ଗ କ'ଣ? ନା କାର୍ଲ ଲ୍ୟାଣ୍ଡଷ୍ଟେନର ପରବର୍ତ୍ତୀ ଅବସ୍ଥାରେ ପାତି ମାଙ୍କଡ଼ର ଏକ ବିଶେଷ ଧରଣର ରକ୍ତବର୍ଗ ଦେଖିବାକୁ ପାଇଲେ, ଯାହାକୁ ହେଲା ଆର୍ ଏଚ୍ ରକ୍ତବର୍ଗ। ସେମିତି ଆମ ରକ୍ତରେ ମଧ୍ୟ ଆର୍ ଏଚ୍ ପ୍ଲସ୍ ଏବଂ ଆର୍ ଏଚ୍ ମାଇନସ୍ ରକ୍ତବର୍ଗ ରହିଥାଏ। ରକ୍ତ ସଞ୍ଚାରଣ କରିବା ପୂର୍ବରୁ ପ୍ରଥମେ ଆର୍ ଏଚ୍ ରକ୍ତବର୍ଗ ଜାଣିବା ନିହାତି ଜରୁରୀ। ଯଦି ଏହା ନ କରି ଆମେ ରକ୍ତ ସଞ୍ଚାରଣ କରିବା ତେବେ ସେଇ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଦେଖ, ଏହି ହୃତ୍ପିଣ୍ଡର ଚିତ୍ରଟି ଯଦି ମନେ ରଖିଦେବ ତେବେ ଲଙ୍ଗ କୋଶ୍ଚିନ୍ ସହ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ତୁମମାନଙ୍କର ହୋଇଯିବ। ନେକ୍ସଟ ଦେଖିବା ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଥିବା କେତେଟା କୋଶ୍ଚିନ୍ ଆନ୍ସର। ଯେ କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଏ? ଟ୍ରାକିଟ୍ ତ ଯିବନି, ବିସରଣ ହେବନି, ସଂଶୋଷଣ ମଧ୍ୟ ନୁହେଁ, ଏହା ହେଇଯିବ ଆମର ବିପଚନ ପ୍ରକ୍ରିୟା ଦ୍ୱାରା। ନେକ୍ସଟ ହେଲା ମଣିଷ ଶରୀରରେ ଅମ୍ଳଜାନ ଯୁକ୍ତ ରକ୍ତ କେଉଁ ପଟେ ସଞ୍ଚାଳନ ହୋଇଥାଏ? ପୂର୍ବରୁ କୁହାଯାଇଛି ଅମ୍ଳଜାନ ଯୁକ୍ତ ରକ୍ତ ଆମର ହେଇଯିବ ବାମ ପଟେ। କ'ଣ ରହିଯିବ? ବାମ ପଟେ। ହୃତ୍ପିଣ୍ଡରେ ଥିବା କୋଠରୀ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ଓ ଦକ୍ଷ? ମୁଁ ଚିତ୍ରରେ ମଧ୍ୟ ଷ୍ଟାର ମାର୍କ ଦେଇ କହିଛି ଯେ ହୃତ୍ପିଣ୍ଡର ଚାରୋଟି କୋଠରୀ ମଧ୍ୟରୁ ସବୁଠୁ ମୁଖ୍ୟ କୋଠରୀ ହେଉଛି ବାମ ନିଳୟ। ତେଣୁ ଉତ୍ତର ହେବ ଆମର କ'ଣ? ବାମ ନିଳୟ। ଏହାର ପ୍ରାଚୀର ଅଧିକ ମୋଟା ଓ ଦକ୍ଷ ମଧ୍ୟ। କାର୍ଯ୍ୟ ଅନୁସାରେ ଜୋକର ହିରୋଡିନ୍ ମଣିଷର କାହା ସହ ସାମଞ୍ଜସ୍ୟ ରହିଛି? ଯେହେତୁ ଜୋକର ହିରୋଡିନ୍ ମଣିଷର କ'ଣ ନା ହିପାରିନ୍ ସହିତ ସମ୍ପର୍କ ରହିଛି ମଣିଷ ରକ୍ତରେ ଥିବା, ତେଣୁ ଏଇଟା ହେଇଯିବ ହିପାରିନ୍। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ମିନିଟ୍ ପ୍ରତି ସ୍ପନ୍ଦନ ହାର କେତେ ହୋଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେଇଯିବ କ'ଣ? 72 ଥର ରହିଲା, 72 ଥର। କେଉଁ ରକ୍ତବାହିନୀର କପାଟିକା ରହିଥାଏ? ଏଇଟା ପୂର୍ବରୁ ମଧ୍ୟ କୁହାଯାଇଛି। କେଉଁ ରକ୍ତବାହିନୀର କପାଟିକା ରହିବ? ନା ଶିରା, ଯେହେତୁ ଶିରା ମଧ୍ୟରେ କପାଟିକା ରହିଥାଏ। କିଏ ରକ୍ତ ଜମାଟ ବାନ୍ଧିବାକୁ ଦେଇନଥାଏ? ରକ୍ତ ଜମାଟ କାହା ଦ୍ୱାରା ହୋଇନଥାଏ? ନା ହିପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଉତ୍ତର ଯିବ ଆମର ହିପାରିନ୍। ପରେ ଆସିଲା ଡାହାଣ ପଟ ନିଳୟର ସଂକୋଚନ ଫଳରେ କେଉଁ ରକ୍ତ ଫୁସଫୁସକୁ ଯାଇଥାଏ? କୁହାଯାଇଛି ଯେ ବାମ ପଟେ ଆସିଲେ ଅମ୍ଳଜାନ ଯୁକ୍ତ ରକ୍ତ, ସେମିତି ଡାହାଣ ପଟେ ଆସିଲେ ହେବ ଅମ୍ଳଜାନ ବିହୀନ ରକ୍ତ ଯିବ ଫୁସଫୁସକୁ। ଉତ୍ତର ଯେହେତୁ ଫୁସଫୁସକୁ ଯାଇ ଦେଇଛି ତେଣୁ ଏଇ ଯିବ ଅମ୍ଳଜାନ ବିହୀନ ରକ୍ତ। ପରେ ଆସିଛି ଉଦ୍ଭିଦର କେଉଁ ପେଶୀ ଦ୍ୱାରା ଜଳ ପରିବହନ ହୋଇଥାଏ? କ୍ୱେଶ୍ଚିନ୍ ମଧ୍ୟ କୁହାଯାଇଥିଲା ଜଳ ଯାଏ ମିନ୍ସ ୱାଟର, ଜଳ, ତେଣୁ ଜାଇଲେମ୍। ଦେଖ ଉଚ୍ଚାରଣ ସେମ୍ ସେମ୍, ଜଳ ଯିବ ଜାଇଲେମ୍। ଯଦି ଖାଦ୍ୟ ଆସେ ଫ୍ଲୋଏମ୍। ଫୁସଫୁସୀୟ ଶିରା ହୃତ୍ପିଣ୍ଡର କାହା ସହ ସଂଯୁକ୍ତ? ଫୁସଫୁସୀୟ ଶିରା ହୃତ୍ପିଣ୍ଡର କାହା ସହ ସଂଯୁକ୍ତ? ଉତ୍ତର ହୋଇଯିବ ଆମର ବାମ ଅଳିନ୍ଦ। କ'ଣ ହେଇଯିବ? ବାମ ଅଳିନ୍ଦ। କାହିଁକିନା ବାମ ଅଳିନ୍ଦ ସହ ଫୁସଫୁସ ଶିରା, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ ଅଟେ। ନେକ୍ସଟ ହେଲା ମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ମାନୋମିଟର କହିଲେ ଆମର ଯିବ ମୂଳଜ ଚାପ, ଆଉ ସ୍ପିଗ୍ମୋ ମ୍ୟାନୋମିଟର କହିଲେ ଆସିବ ରକ୍ତ ଚାପ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ଜଳକ୍ଷୟ ହେବା ଦ୍ୱାରା ପତ୍ର ଫଳକରେ କେଉଁ ଚାପ କମିବ? ନା ବିସରଣ ଚାପ କମିଯାଏ। ଉତ୍ତର ହେଇଯିବ ଆମର ବିସରଣ ଚାପ। ନେକ୍ସଟ ରହିଛି ତୁମମାନଙ୍କ ପାଇଁ ଏକ୍ଜାମରେ ଆସୁଥିବା ପ୍ରଶ୍ନ କ'ଣ? ଉଦ୍ଭିଦର ଉତ୍ସେଦନ ପାଇଁ ଥିବା ଅଂଶର ନାମ ଲେଖ। ଉଦ୍ଭିଦର ଉତ୍ସେଦନ କାହା ଦ୍ୱାରା ହୋଇଥାଏ? ନା ଉତ୍ତର ହେଇଯିବ ଆମର ସ୍ତୋମ ଦ୍ୱାରା ହୋଇଥାଏ। କେଉଁ ଅଂଶ ଦ୍ୱାରା ଉଦ୍ଭିଦ ଜଳ ଶୋଷଣ କରିଥାଏ? ଚେର। ଚେରରେ ଥିବା କ'ଣ? ନା ମୂଳ ଲୋମ ଦ୍ୱାରା ଜଳ ଶୋଷଣ କରେ। ଜଳ ଓ ଜାଇଲେମ୍ ଭିତରେ କେଉଁ ବଳ ଯୋଗୁଁ ଜଳ ସର୍ବଦା ଲାଗିକି ରହିଥାଏ? ଯେହେତୁ ସଂଶକ୍ତି ତତ୍ତ୍ୱରେ ପଢ଼ାଯାଇଥିଲା ଯେ ଜଳ ଓ ଜାଇଲେମ୍ ଭିତରେ କେଉଁ ବଳ ରହିଥାଏ? ସଂଲଗ୍ନ ବଳ। ପରେ ଆସିଛି ଉଦ୍ଭିଦ ମଧ୍ୟରେ ଜଳର ପରିବହନ କିପରି ହୋଇଥାଏ? ଜଳ ପରିବହନ ମାନେ ବାରମ୍ବାର କୁହାଯାଇଛି ଜାଇଲେମ୍ ଟିସ୍ୟୁ ଦ୍ୱାରା ହୋଇଥାଏ। 5 ନମ୍ବର କ୍ୱେଶ୍ଚନ୍, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ମୂଳଜ ଚାପ ମପାଯିବ ଆମର ଏଠି ଉତ୍ତର ମାନୋମିଟର। କ'ଣ ହେଇଯିବ? ମାନୋମିଟର। କେତେବେଳେ ମୂଳଜ ଚାପର ବେଗ କମ୍ ହୋଇଥାଏ? ନା ଉତ୍ସେଦନ ଯେତେବେଳେ ବଢ଼ିବ ମୂଳଜ ଚାପର ବେଗ କମ୍ ହୋଇଯିବ। ପିଲା ଦେଖ 5 ନମ୍ବର ଉତ୍ତର ଟିକେ ଭୁଲ ରହିଛି, ସ୍ପିଗ୍ମୋ ଥିଲା ମୁଁ କଟେଇ ଦେଇଛି, ଏଇଟା ହେଇଯିବ ମାନୋମିଟର। ନୀଳୟ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା କିପରି ଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୁହାଯାଇଥିଲା ନୀଳୟ ରକ୍ତବାହିନୀ ମଧ୍ୟରେ ଯେଉଁ କପାଟିକା ରୁହେ ତାହା କେଉଁଭଳି ରହିଥାଏ? ଅର୍ଦ୍ଧଚନ୍ଦ୍ରାକୃତି ରହିଥାଏ। ରକ୍ତବର୍ଗର ସୂଚନା ପ୍ରଥମେ କିଏ ପ୍ରଦାନ କରିଥିଲେ? ପୂର୍ବରୁ ମଧ୍ୟ କୁହାଯାଇଛି ସେ ନୋବେଲ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଉତ୍ତର ରହିବ କାର୍ଲ ଲ୍ୟାଣ୍ଡଷ୍ଟେନର। ସର୍ବଜନ ଦାତା କେଉଁ ରକ୍ତବର୍ଗକୁ କୁହାଯାଏ? ପୁରାପୁରି ଇମ୍ପୋର୍ଟାଣ୍ଟ ଦୁଇଟି, ସମସ୍ତଙ୍କୁ ଦେଇପାରିବେ ଓ ରକ୍ତବର୍ଗ, ସମସ୍ତଙ୍କ ଠାରୁ ଗ୍ରହଣ କରିପାରିବେ ଏ ବି ରକ୍ତବର୍ଗ। ତେଣୁ ଉତ୍ତର ହେଇଯିବ ଏଠି ରକ୍ତବର୍ଗ ଯେହେତୁ ସର୍ବଜନ ଦାତା, ତେଣୁ ଉତ୍ତର ହେଇଯିବ ଓ ବର୍ଗ। ମନୁଷ୍ୟ ଶରୀରରେ କେତୋଟି ରକ୍ତବାହିନୀ ରହିଛି? ମନୁଷ୍ୟ ଶରୀରରେ ରହିଛି 3ଟି। ପ୍ରଥମଟି ହେଲା ରକ୍ତ ଶିରା, ଧମନୀ ଏବଂ ରକ୍ତକୈଶିକ ନଳୀ। ନମ୍ବର, କାହାର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ହୃତ୍ପିଣ୍ଡକୁ ଆସିଥାଏ? ଉତ୍ତର ହେଇଯିବ ଧମନୀର। ହୃତ୍ପିଣ୍ଡରୁ ରକ୍ତ କାହା ଜରିଆରେ ଯାଏ? ନା ଧମନୀ ହେବ ଉତ୍ତର। ହୃତ୍ପିଣ୍ଡ ରକ୍ତ କାହା ଜରିଆରେ ଯିବ? ଧମନୀ। ସେମିତି ବକ୍ଷ ଗହ୍ୱରର କେଉଁ ପଟେ ହୃତ୍ପିଣ୍ଡ ଅବସ୍ଥିତ? ବକ୍ଷ ଗହ୍ୱର କେଉଁ ପଟେ କୁହାଯାଇଥିଲା? ବାମ ପଟେ, ତେଣୁ ଉତ୍ତର ହେବ ବାମ ପଟେ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ ହୋଇଥାଏ? 250ରୁ 300 ଗ୍ରାମ। 15 ନମ୍ବର କ୍ୱେଶ୍ଚନ୍, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ ରହୁଛି, ଉପର ଦୁଇଟି ହେଲା ଅଳିନ୍ଦ, ତଳ ଦୁଇଟି ହେଲା ନିଳୟ, ବା ଉପର ଦୁଇଟି କୁହାଯାଏ ଏଟ୍ରିୟମ୍, ତଳ ଦୁଇଟି ହେଲା ଭେଣ୍ଟ୍ରିକଲ୍। ହୃତ୍ପିଣ୍ଡର ଦକ୍ଷିଣ ନୀଳ କାହା ସହ ସଂଯୁକ୍ତ? ଦକ୍ଷିଣ ନୀଳ ମାନେ ଉତ୍ତର ଆମର ହେଇଯିବ ଫୁସଫୁସ ଧମନୀ, ଏବଂ ବାମ ନୀଳ ହେବ ମହାଧମନୀ, କାହିଁକିନା ସେଇଟା ହେଉଛି ଦକ୍ଷ। ବାମ ଅଳିନ୍ଦ ବାମ ନୀଳ ମଧ୍ୟରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? କେତେ ପାଖୁଡ଼ା? 2 କପାଟିକା। ସେହିଭଳି ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ମଧ୍ୟରେ କେତୋଟି ରହିବ? 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ବାମ ନୀଳରୁ କେଉଁ ପ୍ରକାର ରକ୍ତ ଶରୀର ସମସ୍ତ ଅଙ୍ଗକୁ ଯାଇଥାଏ? ଯେହେତୁ ବାମ କଥା ଆସିଲା ତେଣୁ ଉତ୍ତର ହେଇଯିବ କ'ଣ? ଅମ୍ଳଜାନ ଯୁକ୍ତ ରକ୍ତ ସମସ୍ତ କୋଷକୁ ଯାଇଥାଏ। ନେକ୍ସଟ ଅଛି ଦ୍ୱୈତ ରକ୍ତ ସଞ୍ଚାଳନ କେଉଁମାନଙ୍କ କ୍ଷେତ୍ରରେ ହୋଇଥାଏ? କାହିଁକିନା କୁହାଗଲା ମଣିଷ ଶରୀରରେ ସମସ୍ତ କୋଷରେ ରକ୍ତ ଥରେ ପହଞ୍ଚିଲା ବେଳେ ହୃତ୍ପିଣ୍ଡରେ 2 ଥର ପହଞ୍ଚିଥାଏ, ତେଣୁ ଉତ୍ତର ହେଇଯିବ ଆମର ମଣିଷ ଶରୀରରେ। ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? କୁହାଯାଇଥିଲା 3 କୋଠରୀ ବିଶିଷ୍ଟ। କେତୋଟି ଏଠାରେ ଅଳିନ୍ଦ ରହିବ? ନା 2ଟି ଅଳିନ୍ଦ ଏବଂ 1 ନୀଳୟ ରହିଥାଏ। ଜଣେ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ କେତେ? 120 mmHg। ସେହିଭଳି ଡାଇଷ୍ଟୋଲିକ୍ ଚାପ ହେଇଯିବ 80 mmHg, ମାନେ ଏଇଟା ହେଉଛି ସାଧାରଣ ରକ୍ତଚାପ। ପ୍ଲାଜମାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ଲାଜମାରେ ଥିବା ପ୍ରୋଟିନ୍ କୁହାଯାଏ ଆଣ୍ଟିବଡି। ସେମିତି ଆରବିସିରେ ଥିବା ପ୍ରୋଟିନ୍କୁ କୁହାଯିବ ଆଣ୍ଟିଜେନ୍। ରକ୍ତରେ ଥିବା ଫାଇବ୍ରୋନୋଜେନ୍ ଥ୍ରମ୍ବିନ୍ ଦ୍ୱାରା କେଉଁଥିରେ ପରିଣତ ହୁଏ? ଫାଇବ୍ରୋନୋଜେନ୍ କୁହାଯାଇଥିଲା ରକ୍ତ ଜମାଟ ବାନ୍ଧିବ, କେଉଁଥିରେ ପରିଣତ ହେବ? ଫାଇବ୍ରିନ୍ରେ ପରିଣତ ହେବ। କାହାର ସଂକୋଚନ ଦ୍ୱାରା ରକ୍ତଚାପ ବଢ଼ିଥାଏ? କୁହାଯାଇଛି ଧମନୀ ଯେତେବେଳେ ସଂକୋଚନ ହେବ ସେତେବେଳେ ଆମ ରକ୍ତଚାପ ବଢ଼ିବ। ମାଛ କ୍ଷେତ୍ରରେ କେଉଁ ରକ୍ତ ସଞ୍ଚାଳନ ଦେଖାଯାଏ? ଉତ୍ତର ହେଇଯିବ ଆମର ଏକକ ରକ୍ତ ସଞ୍ଚାଳନ। ଆଉ ଏହାର କେତୋଟି କୋଠରୀ ରହିଥାଏ? ହୃତ୍ପିଣ୍ଡରେ 2ଟି କୋଠରୀ ରହିଥାଏ। ପରେ ଦେଖିବା ଯେ ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆମର ପ୍ରଥମ କଥା ହେଲା ହୃତ୍ପିଣ୍ଡର ସେଇ ଚିତ୍ରଟି ଆମେ ଯଦି ବୁଝିଯିବା, ହୃତ୍ପିଣ୍ଡର 4ଟା କୋଠରୀ, ତେବେ ସେର ଅବସ୍ଥିତି, ଏହାର ଆଭ୍ୟନ୍ତରୀଣ ଗଠନ ଏବଂ ବହିର୍ଗଠନ ଯାହା ପଡ଼ୁ ଆମେ ଲେଖିପାରିବା। ଆଭ୍ୟନ୍ତରୀଣ ଗଠନ କ'ଣ ରହିଯିବ ନା କପାଟିକା ବିଷୟ ରହିବ, ଆଉ ପାଖୁଡ଼ା ବିଷୟ ରହିବ, ତା ସହ କେଉଁ ପଟେ ସେ ଦ୍ୱାର ଖୋଲିଥାଏ, ଏ 3ଟା ଯଦି ଲେଖିବ ଏହାର ଆଭ୍ୟନ୍ତରୀଣ ହେଇଗଲା। ସେମିତି ବାହ୍ୟ ଗଠନ କ'ଣ, ସେ କାହା କାହା ସହ ସଂଯୁକ୍ତ, ସେଇଟା ହେଇଯିବ ଆମର ବାହ୍ୟ ଗଠନ। ତେଣୁ 2ଟି କ୍ୱେଶ୍ଚନ୍ ହେଲା, ଗୋଟେ ହେଲା ହୃତ୍ପିଣ୍ଡର ଅବସ୍ଥିତି ବାହ୍ୟ ଗଠନ ଏବଂ ଏହାର ଅଭ୍ୟନ୍ତରୀଣ ଗଠନ। ଏ 2ଟି ଯେହେତୁ ମିଶିକି ରହିଛି ତେଣୁ ଗୋଟେରେ ମନେ ରଖିଦେବ। ନେକ୍ସଟ 2 ମାର୍କରେ ପଡ଼ିବ ରକ୍ତ ବାହିନୀ, ରକ୍ତ କିପରି ଜମାଟ ବାନ୍ଧେ, ତାର ସର୍ଟ ଟ୍ରିକ୍ ମଧ୍ୟ କୁହାଯାଇଛି ଉପରେ, ରକ୍ତ କିପରି ଜମାଟ ବାନ୍ଧେ ପଡ଼ିଯାଇଥିବ। ପରେ ରହୁଛି ଯେ 2 ମାର୍କରେ କ'ଣ ରହିବ, ଶିରା ଏବଂ ଧମନୀ ମଧ୍ୟରେ ପାର୍ଥକ୍ୟ ଲେଖ, ଏଇଟା ପଡ଼ିପାରେ। କିମ୍ବା ମଣିଷ ଶରୀରରେ ରକ୍ତ କେଉଁ କେଉଁ ମାଧ୍ୟମରେ ପ୍ରବାହିତ ହୁଏ ତାର ବର୍ଣ୍ଣନା କର। କିମ୍ବା ପଡ଼ିପାରେ ରକ୍ତ ବର୍ଗ, ସଂକ୍ଷିପ୍ତ ଟିପ୍ପଣୀ ରହିବ, ରକ୍ତ ବର୍ଗ ଉପରେ ମଧ୍ୟ ଦିଆଯାଇଛି। ଦେଖ ସଂକ୍ଷିପ୍ତ ଟିପ୍ପଣୀ ତୁମମାନଙ୍କ ପାଇଁ ରହିଛି, ରକ୍ତ ବର୍ଗ, ମଣିଷରେ ଥିବା ଦ୍ୱୈତ ରକ୍ତ ସଞ୍ଚାଳନ, ତାପରେ ହେଲା ମୂଳଜ ଚାପ ଇତ୍ୟାଦି ବିଷୟରେ। ନେକ୍ସଟ ଆଉ କ'ଣ ଏଇଠି କ୍ୱେଶ୍ଚନ୍ ରହିପାରିବ ଯେ ରକ୍ତଚାପ କାହାକୁ କୁହାଯାଏ ଏବଂ ରକ୍ତଚାପ କିଭଳି ମପାଯାଏ, ତାର ଏକକ କ'ଣ, ଏଇଟା ଗୋଟେ ଉତ୍ତର ହୋଇଯିବ। ପରେ ରହିଛି ଉଦ୍ଭିଦରେ ଜଳର ପରିବହନ ଥିବା 3ଟି ଯେଉଁ କ'ଣ କ'ଣ, ସଂଶକ୍ତି ତତ୍ତ୍ୱ, ମୂଳଜ ଚାପ, କୈଶିକ ଆକର୍ଷଣ, ଏହା ମଧ୍ୟରେ କେଉଁ ଗୋଟେ ମଧ୍ୟ ପଡ଼ିପାରେ। ଆଉ ଚିତ୍ର ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ।